କଥାରେ ଅଛି, ଆପେ ବଣିଜ ପୁତେ ଚାଷ। ତା ମାନେ ଆପେ ବଣିଜ କର, ସେଥିରେ କାହାକି ଭାଗ ଦେବ ନା, କାହାକୁ ସେଥିରେ ସେୟାର କରିବନି। ଆଉ ଆପେ ବଣିଜ ପୁତେ ଚାଷ। ପୁତେ ଚାଷ ମାନେ ଯଦି ଚାଷ କରିବାକୁ ଚାହୁଁଛ, ତାହେଲେ ପୁଅ ସହିତ ହିଁ ଚାଷ କରିବ। ଅନ୍ୟ ଲୋକକୁ ଚାଷ କରିବାକୁ ଦେଲେ ସେ କେତେ କରିବ, କ'ଣ କରିବ, କ'ଣ ନାହିଁ, କିନ୍ତୁ ପଇସା ନେବାଟା ସିଏ ବରାବର। ଆଉ ଗୋଟେ କଥା ହେଉଛି, କ୍ଷୀରରେ ଧୋଇଣ ଖଣ୍ଡରେ ମୋହିଲେ ଲିମ୍ବ କି ମଧୁର ହୋଇବ, ଯେତେ ପରକାର ବୁଝାଇ କହିଲେ ପର କି ଆପଣା ହୋଇବ। କଦାପି ହେଇପାରୁନି। ବର୍ତ୍ତମାନ ଆମ ଓଡ଼ିଶାର ସ୍ଥିତି ହେଉଛି ବର୍ତ୍ତମାନ ସେଇଆ। ଯଦି ଗୋଟେ ବାହାର ଲୋକକୁ ଆମେ ଆଣିକି ଘରର ମାଲିକ କରାଇବା, ଘରର ଯେତେକ ସମ୍ପତ୍ତି ବାଡ଼ି ଅଛି, ଯାହା ସମ୍ପତ୍ତି ବାଡ଼ି ଅଛି, ଯାହା ଯେତିକି ଅଛି ପିତୃଅର୍ଜିତ ସମ୍ପତ୍ତି, ଆମେ ତାକୁ ଚଳେଇ ପାରିବାନି, ଆମେ ଅସମର୍ଥ ହେଇଯିବା। ଆମେ ଚଳେଇବାକୁ ବାହାରୁ ଗୋଟେ ଦରମା ଦେଇ ଗୋଟେ ଲୋକକୁ ଡାକି ଆଣିବା ଯେ ମୋ ଘରଟାର ଦାୟିତ୍ୱ ନେ, ମୋ ଘରକୁ ତୁ ଚଳା। ସେ ଘରଟାକୁ କେମିତି ଚଳେଇବ? ତା ନିଜ ସ୍ୱାର୍ଥ ଦେଖିବ, ତା ନିଜ ଅଣ୍ଟି ଭର୍ତ୍ତି କରିବ, ନା ସେ ପରିବାର ଦୁଃଖ ସୁଖରେ ଭାଗିଦାର ହେବ, ନା ଘରର କ'ଣ ହାନି ଲାଭ ସିଏ ଭାଗିଦାର ହେବ? ସିଏ ଆଗ ଚାହିଁବ ନିଜ ଅଣ୍ଟି ଭର୍ତ୍ତି କରିବାକୁ। ସେମିତି ଆଜି ମୁଁ ଓଡ଼ିଶାର ଜନସାଧାରଣଙ୍କୁ ସୂଚାଇ ଦେବାକୁ ଚାହୁଁଛି, ଓଡ଼ିଶାର ଅବସ୍ଥା ଠିକ୍ ସେଇ ହେବାକୁ ଯାଉଛି। କିନ୍ତୁ ଭାଇମାନେ, ଆଜିଠୁ ସତର୍କ ହେଇଯା, ହୁସିଆର ହେଇଯା ଆଗାମୀ ଦିନ ପାଇଁ। ନହେଲେ ଏ ଓଡ଼ିଶା ଆଜି ତଳିତଳାନ୍ତ ହେବ, ଆଗକୁ ଓଡ଼ିଶା ନର୍କକୁ ଯିବ। ଆଉ ତା ସହିତ ଆପଣମାନେ ଯେଉଁ ସରଳ ନିରୀହ ଲୋକମାନେ ଅଛନ୍ତି, ସେମାନେ ସେମାନଙ୍କ ହାତରେ ଏଇ ଓଡ଼ିଶାର ଭବିଷ୍ୟତ। ଆଉ ଯେଉଁମାନେ ଶିକ୍ଷିତ ଲୋକ, ସେମାନେ ଅଲରେଡ଼ି ଜାଣିସାରିଲେଣି ଏ ଓଡ଼ିଶାର ଭାଗ୍ୟ କ'ଣ ହେବାକୁ ଯାଉଛି, ସେମାନେ କ'ଣ କରି ଜାଣିସାରିଲେଣି। କିନ୍ତୁ ଯେଉଁମାନେ ମାଗଣାଖିଆ ଲୋକ, ସେମାନେ ଜାଣିପାରୁନାହାନ୍ତି କି କଦାପି ଜାଣିପାରିବେନି। ସେମାନଙ୍କର କେବଳ ମାଗଣା ଖାଇବାର ଅଭ୍ୟାସ, ଆଉ ମାଗଣା ହିଁ ତାଙ୍କ ଅଭ୍ୟାସ। ମାଗଣା ପାଇବେ, ମାଗଣା ଖାଇବେ, ମାଗଣା ପିନ୍ଧିବେ। କିନ୍ତୁ ଏତିକି ମୋର, ଆଉ ମୁଁ ବିଶେଷ କିଛି କହିବାକୁ ଚାହୁଁନି। ଆଗକୁ ଗଲେ ବହୁତ କଥା ହେଇଯିବ। ମୁଁ ଏତିକିର ବକ୍ତବ୍ୟ ବନ୍ଦ କରୁଛି। ଧନ୍ୟବାଦ।